ତ ହ୍ୟାଲୋ ଗାଇସ୍, ମୁଁ ଏବେ ପହଞ୍ଚିଛି ସମୀରକ ଗେଟ୍ ସାମ୍ନାରେ। ପଛପଟେ ଦେଖିପାରୁଥିବେ ବିଶାଳ ବଡ଼ ପାହାଡ଼। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ତ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇଜ୍, ଆଜି ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଭିଡ଼ିଓ। ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ମୋତେ ସପୋର୍ଟ କରନ୍ତୁ, କାହିଁକି ନା ଆପଣମାନଙ୍କର ସପୋର୍ଟରେ ହିଁ ମୋତେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ଲାଗିବ। ତ ଗାଇଜ୍, ଦେଖନ୍ତୁ, ସମୀକ୍ଷ ଭିତରେ ଏଇଟା କଇଁଚ ଘର ଅଛି। କଇଁଚ ଘର ଭିତରେ ପଶିକି ଆରାମସେ ବସିପାରିବେ। ଏଇ ସାଇଡ଼୍ ପଟେ ରାସ୍ତା ଅଛି। ଏଇ ସାଇଡ଼୍ ପଟେ ହେଉଛି ଗେଟ୍ ସାମ୍ନାର ରାସ୍ତା। ଏଇଠି ବାଇକ୍ ବି ରଖିପାରେ ଆରାମସେ, କିଛି ଟେନସନ୍ ନାହିଁ। ଆଉ ଏପଟେ ଦେଖିବା, ଏଠି ବାଥରୁମ୍ ଅଛି। ଆଉ ଦେଖିପାରୁଥିବେ ଏଠି ପାହାଡ଼ ଏପଟେ। ଆଉ ପାହାଡ଼ ଏଇଟା ପାହାଡ଼ ତଳେ ଅଛି, ପାହାଡ଼ ଉପରକୁ ଯାଇନି। ପାହାଡ଼ ଉପରକୁ ଯିବା। ଦେଖନ୍ତୁ, ଏଇଟା ପାହାଡ଼ ଉପରକୁ ଯାଇଛି ସିଢ଼ି। ଆଉ ପାହାଡ଼ ଉପରେ ସେଠି ମନ୍ଦିର ଅଛି। ଗାଇସ୍, ଆପଣମାନେ ବି ଆସନ୍ତୁ ସମୀକ୍ଷ ଆଉ ସମୀକ୍ଷ ଭିତରେ ଦେଖିବେ ତ କେମିତି। ଆପଣମାନେ ଆସିକି ନିଜେ ଦେଖନ୍ତୁ, ତାପରେ ଜାଣିବେ। ତ ଗାଇସ୍, ଦେଖିପାରୁଥିବେ, ମୁଁ କଇଁଚ ଘର ଭିତରୁ ବାହାରିଲି। ଆଉ କଇଁଚ ଘର ଏମିତି ଦେଖିତେ। ଆଉ ଏପଟେ ଯାଇଛି ସିଢ଼ି, ପୁରା ପାହାଡ଼କୁ ଉପରକୁ ଯାଇଛି ପୁରା ସିଢ଼ି। ଗାଇସ୍, ଆସନ୍ତୁ, ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ କେମିତି ଭିଉ ଆପଣମାନଙ୍କୁ ଦେଖେଇବି। ଆଉ ଆସନ୍ତୁ, ଲେଟ୍ ନ କରି ଜଲ୍ଦି ଯିବା ଏବେ ପାହାଡ଼ ଉପରକୁ। ପାହାଡ଼ ଉପରେ ଦେଖିବେ, ଏମିତି ସିଢ଼ି ଅଛି ପୁରା। ସେଇ ପୁରା ଉପରକୁ ଯାଇଛି, ପୁରା ପାହାଡ଼ ଉପରକୁ ସିଢ଼ି ଯାଇଛି। ସିଢ଼ିରେ ମୁଁ ଏବେ ଯାଉଛି। ତ ଦେଖିବା ତ ସାଇଡ଼୍ରେ ଏମିତି ଭିଉ, ସିଢ଼ି ସାଇଡ଼୍ରେ ଏମିତି ପୁରା କେତେ ବଢ଼ିଆ ପୁରା ଦେଖାଯାଉଛି। ଆଉ ଏଇଠି ପୁରା ସାଇଡ଼୍ରୁ ଦେଇଛି ବସିବା ପାଇଁ। ଏଠି ପଛପଟେ ଦେଖନ୍ତୁ, ପୁରା ସେ ତଳେ ଏମିତି ଭିଉ ଦେଖାଯାଉଛି। ତ ଗାଇସ୍, ସେଠି ଦେଖିପାରୁଥିବେ, ସାଇଡ଼୍ରେ ବସିବା ପାଇଁ ସୁବିଧା ଦେଇଛି। କେତେ ବଢ଼ିଆ ପୁରା ସୁବିଧା କରାହେଇଛି। ଆଉ ମୁଁ ଟିକେ ବସିଗଲି ଥକିକିରି, କାହିଁକିନା ବହୁତ ହାଇଟ୍ ଅଛି, ବହୁତ ଉଞ୍ଚା ଅଛି ମାନେ ସିଢ଼ି। ଆସନ୍ତୁ, ଆଗକୁ ବଢ଼ିବା। ଆଉ ମୁଁ ଏବେ ଯାଉଛି ଚାଲିକି। ଦେଖନ୍ତୁ, ଆହୁରି ବହୁତ ଉଞ୍ଚା ଅଛି। ଏବେ ଅଧା ହେଲା। ଏଠି ବସିପାରିବେ ଆରାମସେ, ଜାଗା ଅଛି। ଆସନ୍ତୁ। ଆଉ ଏଠି ଦେଖିବେ, ଏଠି ଦେଖାଯାଉଛି ଏଠି ପାଞ୍ଚ ପାଣ୍ଡବ। ଏଇଠି ଦେଖନ୍ତୁ, ଏଠି ପାଞ୍ଚ ପାଣ୍ଡବ ଏଠି ମୂର୍ତ୍ତି ତିଆରି କରାହେଇଛି। ଏଇଠି ଦେଖିପାରିବେ, ଏଠି ଆରାମସେ ପାଞ୍ଚ ପାଣ୍ଡବ ଏଠି ମୂର୍ତ୍ତି ତିଆରି କରାହେଇଛି। ଗାଇସ୍, ଚାଲି ଚାଲି ଏବେ ମୁଁ ସିଢ଼ିରେ ଥକି ଗଲି, ପୁରା ଥକା ଲାଗିଗଲା। ଆଉ ପୁରା ଉପରକୁ ଉଠି ଆସିଲି। ଗାଇସ୍, ଏଠି ଦେଖିପାରୁଥିବେ, ଏ ହନୁମାନ ମୂର୍ତ୍ତି ଏଠି ତିଆରି କରାହେଇଛି। ଏଠି ରାଜା ଅଛି ଘୋଡ଼ା ଉପରେ। ଆଉ ଏ ସାଇଡ଼୍ ଦେଖନ୍ତୁ, ବାଁ ସାଇଡ଼୍ରେ ଅଛି ଏଠି ଗଣେଶ ମୂର୍ତ୍ତି କରାହେଇଛି। ଆଉ ଏଠି ଏଇଠି ପାହାଡ଼, ପୁରା ବିଶାଳ ବଡ଼ ପଥର। ଆଉ ଏଠି ଦେଖିବା ତ ଏଠି ପ୍ରାୟ ଲୋକ ଏଠି ପୁରା ଉପରକୁ ଉଠିକି ଯାଆନ୍ତି। ଆଉ ଏଠି ବସିବା ପାଇଁ ଏଠି ସୁବିଧା ଅଛି। କେତେ ବଢ଼ିଆ, ବସିପାରିବା ଆରାମସେ। ଆଉ ଏଇ ସାଇଡ଼୍ରେ ଦେଖିବେ, ଏଠି ମନ୍ଦିର ଅଛି। ମନ୍ଦିର ଭିତରକୁ ଯାଇକି ଆରାମସେ ପୂଜା କରିପାରିବେ। ଆଉ ଏଠି ଦେଖିବେ, ଏଠି ହନୁମାନ ମୂର୍ତ୍ତି ତିଆରି କରାହେଇଛି। ଏଠି ଆରାମସେ ପୁରା ଆସିକିରି ବୁଲିକି ଯାଆନ୍ତୁ, ଦେଖନ୍ତୁ। ଆଉ ଏମିତି ଅଛି ସବୁ ଭିଉ ଉପର, ପାହାଡ଼ ଉପର। ଆଉ ଦେଖନ୍ତୁ ଗାଇସ୍, କେତେ ତଳ ପୁରା, ପୁରା ବହୁତ ତଳ। ଏଠି ପୁରା ପୁରା ବାଇକ୍ ଦେଖ, ବାଇକ୍ ପୁରା ଏତେ ଛୋଟ ଦେଖାଯାଉଛି। ବାଇକ୍ ଗୁଡ଼ା ବହୁତ ଛୋଟ ଦେଖାଯାଉଛି ପୁରା। ଦେଖିପାରୁଥିବେ, ଏଇଟା ବହୁତ ଛୋଟ ଦେଖାଯାଉଛି, ବହୁତ ଉଞ୍ଚା ପୁରା ଅଛି ପୁରା ସେଇ ପାହାଡ଼ ଉପରକୁ। ଆହୁରି ସେଇ ପଥର ଉପରକୁ ଚଢ଼ିକି ଦେଖିଲେ ବହୁତ ଉଞ୍ଚା ପୁରା। ଦେଖିବେ, ଏଠି ବଢ଼ିଆ ପୁରା, କେତେ ସୁନ୍ଦର ପୁରା ଜାଗା। ଆଉ ଆସିକି ଦେଖନ୍ତୁ। ଗାଇସ୍, ଦେଖିପାରିବେ, ଏବେ ପିଲାଟା ଥକିଗଲା ପୁରା ଉଠିକି ଆସିଲା ବେଳେ ପୁରା ପାହାଡ଼ ଉପରକୁ। ଆଉ ଏଠି ଏବେ ପାହାଡ଼ ସେଇ ପଥର ଉପରକୁ ଉଠିକି ଯିବ। ଦେଖିବ କେମିତି ଚଢ଼ୁଛି ଏବେ। ଦେଖ, ଦେଖ ଗାଇସ୍, ଦେଖିବେ କେମିତି ଚଢ଼ିକି ଯାଉଛି। ଏଠି ଚଢ଼ିଗଲା ପୁରା ଉପରକୁ। ଦେଖ, ଦେଖନ୍ତୁ ଗାଇସ୍, ଏଠି ଅଧା ପଥରକୁ ଉଠିକି ଯାଇଛି ଆଉ ଅଧା ଗଲାନି, ଗଲା ବହୁତ ଖରା। ଆଉ ଦେଖିବେ, ଏମିତି ପୁରା ଭିଉ। ଆଉ ତ ଗାଇସ୍, ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ରହିଲି।